ଏଇ ଦେଖ ହେ ଆ ପାଇକା ଅଖଡ଼ା ଚାଲିଛି ବଢ଼ିଆ ମଣି ଇଏ ଆମ ବୀରତ୍ୱର କାହାଣୀ ହଁ ଏଇ ପାଇକମାନେ ଇଂରେଜ ସରକାରଙ୍କୁ ପାଣି ପିଆଇ ଦେଇଥିଲେ ପରେ ହଁ ଆଉ 1870 ପାଇକ ବିଦ୍ରୋହ ହେଉଛି ଆମ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହଁ ମାଲିକ ଦେଖୁ ଚାଟି କେତେ ରକମର ଆଖଡ଼ା ଏଠି ହେଉଛି ହଁ ଖଣ୍ଡା ଢାଲ ଧରିକି ସରସା ପ୍ରଦର୍ଶନ ବାଃ ବଢ଼ିଆ ଆଉ ଦେଖ ହେ ଶଗଡ଼ ଚକା କେମିତି ମାଲିକ ବୁଲୁଛନ୍ତି ଦେଖୁଛଟି ନନା ଅହ ହ ଆଉ ଟିକେ ଦେଖ ଅହ ନାନୀମାନେ ବି ସରସା ଆଖଡ଼ା କରୁଛନ୍ତି ବାଃ ବଢ଼ିଆ ଏ ମଣି ଏ ପିଲାଙ୍କୁ ଟିକେ ଦେଖିଲ ଅହ ଏମାନେ ହେଲେ ଆମର ଭବିଷ୍ୟତ ନାଗରିକ ଏମିତି ଆଖଡ଼ା ସେମାନଙ୍କ ଦେଶପ୍ରେମକୁ ମାଲିକ ଜାଗ୍ରତ କରୁଛି ହଉ ଭଲ ଭଲ ମାଲିକ ଆ ବରୁଣେଇ ପାଦ ଦେଶରେ ଏ ପାଇକା ଆଖଡ଼ା କାହିଁକି ହେଉଛି ଜାଣିଛଟି 2019 ମସିହାରେ ସେବେକାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ବରୁଣେଇ ଆସିଥିଲେ ଏଠି ପାଇକ ସ୍ମାରକୀର ଶୁଭ ଦେଇଥିଲେ ହଁ ଆ ଏଯାଏ କାମ ଆରମ୍ଭ ହେଇନି ପରା ଆ କିନ୍ତୁ ସେଇ କଥାକୁ ମନେ ରଖିବା ପାଇଁ ଏ ଆୟୋଜନ ହଉ ହେଲେ ମଣି ଇଏ ବ୍ୟାନରକୁ ଟିକେ ଦେଖ ରାଷ୍ଟ୍ରପତିଙ୍କ ଆଗମନର ତୃତୀୟ ବାର୍ଷିକ ପୂର୍ତ୍ତି ଉତ୍ସବ ବାଃ ଆ ତାରିଖ ହେଉଛି 7 ଡିସେମ୍ବର 2022 କମ୍ପାନୀ ରାଷ୍ଟ୍ରପତି 2019 ଡିସେମ୍ବର 8 ବରୁଣେଇ ଆସିଥିଲେ ହେଲେ ଏମାନେ ପାଳନ କରୁଛନ୍ତି ତାର ଗୋଟେ ଦିନ ପୂର୍ବରୁ ମାନେ ଡିସେମ୍ବର 7 ପୂର୍ବତନ ବିଧାୟକ ତଥା ସରସା ପାଇକ ନେତା ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଏ କାର୍ଯ୍ୟକ୍ରମର ଗୋଟେ ନେତୃତ୍ୱ ନେଉଛନ୍ତି ହଁ ହେଲେ ବ୍ୟବସ୍ଥା ଏଇ ରକମର ତାକୁ ଚାଟି ପ୍ରତିଷ୍ଠା ଦିବସର ଦିନକ ପୂର୍ବରୁ ହେଉଛି ଆୟୋଜନ ମାଲିକ କ'ଣ କହିବ ଆଚ୍ଛା କମ୍ପାନୀ ଗଲା ବର୍ଷ ବି ଏଇ ରକମର ଦିନକ ପୂର୍ବରୁ ହେଇଥିଲା ହଁ ଏଇ ବର୍ଷ ବି ସେଇଆ ହଉ ଏବେ ଟିକେ ଦେଖ ନଡ଼ିଆ ବାଡ଼ିଆ ହେଇକି କେମିତି କାର୍ଯ୍ୟକ୍ରମ ଅନୁକୂଳ ହେଉଛି ଟିକେ ଦେଖିବାନି ହଁ ଏଇ ଆମ ଜଟଣୀ ବିଧାୟକ ସୁରନ୍ନା ବି ଆସିଗଲି ଆଉ ଦିଲ୍ଲୀପ ନାୟକ ଭାଇ ସମାଜସେବୀ ପ୍ରକାଶ ନନା ବି ଅଛନ୍ତି ମାଲିକ ଦେଖ ହେ ଆ ନିଅ ସମ୍ଭାଳ ଆ ପ୍ରକାଶ ନା ବୀର ଦର୍ପରେ ନଡ଼ିଆ ବାଡ଼େଇଲେ ହେଲା ସେଟା ଫାଟିଲାନି ଆ ଡେଇଁ ପଇଲା ହେଇ ଆ ଦିଲ୍ଲୀପ ନା ବି ଆଉ ପାରିଲେନି ତାଙ୍କର ବି ଫାଟିଲାନି କ'ଣ କହିବ ମାଲିକ ଏଥର ସୁରନ୍ନାଙ୍କୁ କହୁଛନ୍ତି ଫଟେଇବା ନାଗି ହଁ ମାଲ ରେଡି ନଗଦ ଦେବେ ହଉ ସୁରନ୍ନା ରେଡି ଆନିଆ ସୁରନ୍ନାଙ୍କ ନଡ଼ିଆ ବି ଡେଇଁ ପଡ଼ୁଛି କ'ଣ କହିବ ଏତେ ଏତେ ବୀର ପାଇକ ଥାଇକି ଆ ମାଲିକ ଆ ନଡ଼ିଆଟେ ଫଟେଇ ପାରୁନି ନା ହେଇ ଅନ୍ୟମାନେ ବି ବୀର ଦର୍ପରେ ନଡ଼ିଆ ବାଡ଼ିବାକୁ ଆସିଗଲେଣି ଦେଖ ହେ ସେମାନେ ବି ଫେଲ୍ ନା ହେଇ ହେଇ ଏବେ ଫାଟିଲା ପାଇକ ଟୋକା ମାଲିକ ଛାଡ଼ିବେ ହେଇ ମହିଳାମାନେ ବି ପିଟି ଦେଲି ନା ହଁ ଫଟେଇ ଦେଲେ ମଣି ଦେଖୁଛଟି ନଡ଼ିଆ ଫାଟିଲା ତାପରେ ଦେଖ ହେ କ୍ଷୀର ଢଳା ହେଲେ ଭରା ଆୟୋଜନ ଓ କି ଆୟୋଜନ ହେଲେ ମାଲିକ ରାଷ୍ଟ୍ରପତି ତ 2019 ଆସିକି ଭୂମି ପୂଜନ କରିଥିଲେ ନଡ଼ିଆ ବାଡ଼ିକି ଯାଇଥିଲେ ତେମେ ପୁଣି କାହିଁକି ଭୂମି ପୂଜନ କରୁଛ ମାନେ ଇଏ ରାଷ୍ଟ୍ରପତିକୁ ଆଉ ଗୋଟେ ଅସମ୍ମାନ ଭଳିଆ କଥା ନୁହେଁ କି ହେଇ
ଏଥର ରାଲି ବାହାରିଲେ ହିଁ ଚାଲ ହେ। ସୁରନା ଜିନ୍ଦାବାଦ କୁହ ବୋଲି ଗୋଟେ ଆଦେଶ ଦେଇ ପାଇକ ରେଜିମେଣ୍ଟ ସ୍ଲୋଗାନ ଦେଲେଣି। ବାପଲ କିଛି କହୁଛନ୍ତି ଜିନ୍ଦାବାଦ, ଆଉ କିଛି କହୁଛନ୍ତି ଆମର ଦାବି। ଦେଖୁଛନ୍ତି ଇଏ ତ ପୁରା ବାଉଳା ଧରୁଛି। ହଉ ସୁରନା ମାଡି ଚାଲ। ମାଲିକ ଦେଖୁ ଚଟି କି ଠାଣି କି ଚାଲି ଆଲୋ ଗୋପାଲ। ଯାହା କୁହ ଆ ସୁରନାଙ୍କ ଭଳି ଆଉ କେହି ଠାଣି ପକେଇ ପାରୁନାହାନ୍ତି। ଅହ ସୁରନାଙ୍କ ଠାଣି ଗୋଟେ ଅଲଗା ପ୍ରକାରର, ଅହ ମାନିବାକୁ ପଡ଼ିବ। ହେଇ ସୁରନା ଢୋଲ ବି ବଜେଇଲେଣି ଆଲୋ ଗୋପାଲ। ହଉ ସୁରନା ଆଏ ଚାଲୁ ଚାଲୁ ବଜା ବଜି ଚାଲୁ, ଦେଖିବା କେବେକୁ ହଉଛି ପାଇକ ସ୍ମାରକୀ।